ଆଜ୍ଞା ଜାଣିଛନ୍ତି, ରିସେଣ୍ଟଲି ମାତ୍ର ମୁଁ ଟିକେ ରାଉରକେଲା ଯାଇଥିଲି। ବିଶ୍ୱାସ କରିବେ, ହକି ପାଇଁ ଯୋଉ ରାଉରକେଲା ଚେଞ୍ଜ ହେଇଛି ନା, ପୁରା ଏକ ନମ୍ବର। ମାତ୍ର ଯୁଆଡ଼େ ଯିବା ଖାଲି ଫଟୋ ଜନି, ଖାଲି ଫଟୋ ଜନି। ରାମଜୀ ଫିଲ୍ମ ସିଟିରେ ପଳେଇଛନ୍ତି, ତାଙ୍କେ ସିନ୍ ଦେଖା ନାଗିବ। ମୁଁ ଭାବିଲି ମୁଁ ବି ଯାଉଛି ଟିକେ ଦୁଇ ଚାରିଟା ଫିଲ୍ସ କାଢ଼ି ଦେଇକି ଆସିବି। ଆହୁରି ସେଇଠି ଆମର ସେକ୍ଟର 9ର ଜଣେ ଲୋକ କହିଲେ, ତମେ ତାଙ୍କେ କୁଆଡ଼େ ସିଆଡ଼େ ଯାଉଛ, ଆମର ଗୋଟେ ସେଇ ପାଖାପାଖି ଗୋଟେ ପାର୍କଟେ ହେଇଛି, ସେ ପାର୍କରେ ଜାଣିଛ ନା 8,97,00,000 ମାନେ 9 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ଭିତରେ ଫୁଡ଼ ଷ୍ଟଲ, ତାପରେ ବାଥରୁମ, ବୋଟିଂ କ୍ଲବ, ନାଇଟ, ତାପରେ ଭାସମାନ କାନ୍ଥ, ଆର କ'ଣ ସେଇଟା କହୁଛନ୍ତି, ଏମିତି ନାଇଟ ଜଳୁଥିବ, ପାଣି ପୁରା ପଡ଼ୁଥିବ, ଦେଖିନାହାନ୍ତି ପୁରା ସେଇ ଯେଉଁ ଦୁବାଇ ଫୁବାଇରେ ଯେମିତିଆ ପୁରା ଟ୍ୟୁନିଂ ସହିତ ପୁରା ନାଇଟ ଏପଟ ସେପଟ ହେଉଥିବ, ପୁରା ସେମିତିଆ। ମୁଁ ପୁରା ବିଶ୍ୱାସ କରିବି ମୋ ଜୀବନ କାଳରେ ମୁଁ ତ କେବେ ଯାଇପାରିବିନି ସେଆଡ଼େ। ମୁଁ ଭାବିଲି ରାଉରକେଲା ତ ଆଇଛି, ଯାଉଛି ଦେଖିଦେବି। ମୁଁ ତାପରେ ପୁରା ପୁରା ଚୁଟି ପୁଟି ପୁରା ସାଇଜ କରିକି ଲିପଷ୍ଟିକ ମାରିକି ପୁରା ଚାଲିଗଲି। ଆଉ ବିଶ୍ୱାସ କରିବେ, ଯାଉ ଯାଉକା ତାଙ୍କେ ମୋତେ 15 ଟଙ୍କା ମାଗିଲେ। ଗରିବ ପିଲା ମୁଁ, 15 ଟଙ୍କା କେଉଁଠୁ ଆଣି? ଭାବିଲି କି ପାର୍କଟା ଗଭର୍ଣ୍ଣମେଣ୍ଟ କରିଛନ୍ତି, ଫ୍ରି ଥିବ, ଫ୍ରି କ'ଣ 15 ଟଙ୍କା? ପୁଣି ଭାବିଲି ହଉ ଠିକ୍ ଅଛି, 15 ଟଙ୍କା ତ ଆଉ ଛାଡ଼, ଗୁପୁଚୁପ୍ ଖାଇବିନି, ଦେଇଦେବି। ଦେଇଦେଲି ଆଜ୍ଞା, ତାହେଲେ ଭିତରକୁ ଗଲି। ଆରେ ଭିତରକୁ ଯାଇଠି ଭାବିଲି 15 ଟଙ୍କା ଦେଇଛି ବୋଇଲେ ପୁରା ପୁରା ଭିଡ଼ିଓ କାଢ଼ି ପୁରା ତାଡ଼ି ପକେଇବି ନା, କିନ୍ତୁ ମୋତେ ଟିକେ ସୁସ୍ ଲାଗିଲା, ଗଲି। କିନ୍ତୁ ଯାଇ ପଚାରନ୍ତୁ କାହିଁକି, ମୁଁ କାହିଁ କହିବି, ଭାଇନା କହୁଛନ୍ତି, ଶୁଣନ୍ତୁ ମୋ ନାଜ ମାଡ଼ୁଛି କହିବାକୁ। ଶୁଣିଥିଲି ବହୁତ ଭଲ ଜାଗାଟା ବୋଲିକି ବୁଲିବା ପାଇଁ ଫ୍ୟାମିଲି ନେଇକି ଆସିଛି, କିନ୍ତୁ ଦେଖିଲା ବେଳକୁ ଏଠି ସଫା ସୁତୁରା ନାହିଁ। ବର୍ତ୍ତମାନ ମୁଁ ଯାଇଥିଲି, ମୁଁ ଶୌଚାଳୟକୁ ଯାଇଥିଲି, ସେଥିରେ ଦେଖିଲି ସେଥିରେ ପାଣି ସୁବିଧା ନାହିଁ କି ଲାଟ୍ରିନ୍ଟା ପୁରା କଚଡ଼ା ହେଇକି ଅଛି। ଶୁଣିଲେଡି, 15 ଟଙ୍କା ମୋଡ଼ୁ ନେଇଗଲି, ସୁସୁ ବି ଯାଇପାରିବି, ଆଉ ଭିଡ଼ିଓ କିଏ କାଢ଼ିବି? ଛାଡ଼, ଗଲିନି ଗଲିନି, ଘରୁ ଗଲେ ଯିବି ଭାରି ପଛେ। ଏବେ ସେଇଠି ଗଲି, ମୁଁ ଭାବିଲି ଯାଉଛି ଗୋଟେ ଟିକେ, ଏତେ ସମୟ ହେଲାଣି ଯେଉଁଥିପାଇଁ ଏତେ ଷ୍ଟ୍ରଗଲ୍ କରୁଛି, ମୁଁ ଯାଉଛି ଟିକେ ଭିଡ଼ିଓ କାଢ଼ିଦେବି। ଯେଉଁ ପଟୁ ଗଲି ଭିଡ଼ିଓ କାଢ଼ିବା ପାଇଁ, ତାହିଁରେ ସେଇଠି ଗୋଟେ ନାଇଟ୍ଟେ ନାଗିଥିଲା, ସେ ନାଇଟ୍ ଆଉ ଜଳୁନାହିଁ, କାହିଁ ଜଳୁନି ମୁଁ କେହି ଜାଣିଲି, ଭାଇନା କହୁଛନ୍ତି ଶୁଣୁନାହାନ୍ତି। ଏଠି 7ଟା ଲାଇଟ୍ ଥିଲା, ଏଠି 3ଟା ଖାଲି ଲାଇଟ୍ ଜଳୁଛି, ପାଣି ଉଠୁଛି। ଆଜ୍ଞା, 9 କୋଟି ଟଙ୍କା ଖର୍ଚ୍ଚ କରିକି ଏଇ ଯୋଉ ଭସା ବାଦଲ ଆମକୁ ଦେଖେଇ ଦେଇଛନ୍ତି, ଏ ବୋପା ଏଠିକି ଯିବି ନା ଯିବି ନାହିଁ, ଆଗରୁ ଭାବୁଥିଲି, ଏବେ ଭାବୁଛି ମୁଁ ଆଇକି କେଡ଼େ ବଡ଼ ଭୁଲ ଗଲି, ଆଉ ମୋ 15 ଟଙ୍କା ପାଣିରେ ଗଲା। ସତ, ମୁଁ କହୁନି ଯେ ଆପଣମାନେ ସେଇଠିକି ଯାଆନ୍ତୁନି, ଯେମିତି ଭାଇନା କହୁନାହାନ୍ତି ଏଠି ଟିକେ ମେଣ୍ଟେନାନ୍ସ ଦରକାର, ଶୁଣୁନାହାନ୍ତି? ଆମେ ରିକ୍ୱେଷ୍ଟ କରୁଛୁ ମ୍ୟୁନିସିପାଲିଟି ବାଲାକୁ କି କିଛି ମେଣ୍ଟେନ୍ କରିବେ ଏଇଠି, କିଛି କିଛି ଯେମିତିକି ଟଏଲେଟ୍ ହେଇଗଲା, ଲେଡ଼ିଜ୍ମାନଙ୍କ ଟଏଲେଟ୍ ସେଇଟା ଜାମ୍ ହେଇକି ଅଛି। ଏଠି 7ଟା ଲାଇଟ୍ ଥିଲା, ଏଠି 3ଟା ଖାଲି ଲାଇଟ୍ ଜଳୁଛି, ପାଣି ଉଠୁଛି, ଆଉ ୟାର କିଛି ଟିକେ ମେଣ୍ଟେନ୍ କରିଦେଲେ ଭଲ ହୁଅନ୍ତା। ଆଜ୍ଞା, ଇଏ ହେଉଛି ରାଉରକେଲାର DAV ପୋଖରୀ, ସର୍ବ ପୁରାତନ ପୋଖରୀ, ଆଉ ରିସେଣ୍ଟଲି ଏଠି ଉଦ୍ଘାଟନ ହେଇଛି ସେ ପୋଖରୀଟି। ଆଉ ଏତେ ଏଗୁଡ଼ା ସବୁ ଭିତରେ ସେ ଯେଉଁ ଭାସମାନ କାନ୍ଥ, ସେ ଶିଶୁ ଉଦ୍ୟାନ, ସେ ୱାଟର ଫାଉଣ୍ଟେନ୍, ଏତେ ସବୁ ହେବାକୁ, ସେ ଯେଉଁ ଖାଇବାର ଷ୍ଟଲ, ଏତେ ସବୁ ହେବା ପାଇଁ ଯେଉଁ 9 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ସେଟା କେଉଁଠୁ ଖର୍ଚ୍ଚ ହେଇଛି ମୋତେ ତ କାହିଁ ଦଉନି, ଆପଣଙ୍କୁ ଯେଉଁ ଦୁଃଥ ମଟି ଲେଖିଦେବେ ମୋତେ କାହିଁ ଦଉନି ତ। ହଉ, ଭାରି ବାଧିଲା ମୋ 15 ଟଙ୍କା, ମୋ 15 ଟଙ୍କା ଆଉ କେବେ ବି ଯିବିନି।